କଣ କହିବେ ଆପଣ କିଛି ତ ଗୋଟେ କୁହ ନିଶବ୍ଦ କାନ୍ଦକୁ ଲଙ୍କାଟାକୁ ଉଠାଇଲା ଆକ୍ଚୁଆଲି ଆଗର ଲଙ୍କାରେ ଏତେ ଆଟାଚ ସିଙ୍ଗାଣି ଏକା ଦି ଡଜନ ବାହାରି ଥିବ ପାଟିରେ ହତାଶ କ୍ଲିଅର କଣ ପାଇଁ ଆସୁ ନାହିଁ ବ୍ଲୁମ୍ ହଉଛି ଖାଲି ନାଇଁ ନାଇଁ ଲଙ୍କଡ଼ା ମରି ହେଇଥିଲା ଏତେ ଟର୍ଚର ଭଗବାନ କଣ କହିବେ ଆପଣ କିଛି ତ ଗୋଟେ କୁହ କଣ କହିବି ଲଙ୍କାଟାକୁ ଉଠାଇଲା ଆକ୍ଚୁଆଲି ଆଗର ଲଙ୍କାରେ ଏତେ ଆଟାଚ ସିଙ୍ଗାଣି ଏକା ଦି ଡଜନ ବାହାରି ଥିବ ପ୍ରତାରଣା କି ଏଇଟା।